ରାସ୍ତା ପାଲଟିଛି ମରଣ ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାନପୁର ଏବଂ ଗୋବିନ୍ଦପୁର ମୁଖ୍ୟ ରାସ୍ତା ପାଲଟିଛି ମରଣ ଚିନ୍ତା। ଏହି ରାସ୍ତା ଉପରେ 3ଟି ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ନା ନେତାଙ୍କ ନଜର ଏହି ରାସ୍ତା ଉପରେ ପଡୁଛି, ନା ବିଭାଗୀୟର, ନା ପ୍ରଶାସନର। ଏହି ରାସ୍ତାରେ ସ୍କୁଲ, କଲେଜ ଏବଂ ଆମ୍ବୁଲାନ୍ସ ଯାତାୟାତ କରୁଥିବା ବେଳେ ଖାଲ ଖମାରେ ନାନାଦି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଦିନେ ଏହି ରାସ୍ତା ହଜାର ହଜାର ଖାଲ ଖମାରେ ପରିପୂର୍ଣ୍ଣ ହୋଇଥାଏ। ଏଣୁ ଆଗାମୀ ଦିନରେ ମାନପୁରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ R&B ବିଭାଗୀୟ ଏହି ରାସ୍ତା କାର୍ଯ୍ୟ କରିବା ପାଇଁ ଧୋୟା ଅଞ୍ଚଳବାସୀ ସରକାରକୁ ନିବେଦନ କରିଛନ୍ତି। ମୁଁ ଶରତ କୁମାର ସାମଲ, ମଧୁବନ, ଆଳି, କେନ୍ଦ୍ରାପଡ଼ା। ବର୍ତ୍ତମାନ ଏ ଯେଉଁ ରୋଡ଼ ପାଇଁ ଆମେ ଦୀର୍ଘ ଦିନରେ ବହୁତ ପ୍ରତିବାଦ କରିଛୁ। ଏଇଠି ବହୁତ ଦୁର୍ଘଟଣା ବି ହେଉଛି। କାହିଁକିନା ବିଗତ ଦିନରେ ଆପଣଙ୍କର ଏଠି ଗୋଟେ ଟ୍ରାଙ୍କର ବି ଓଲଟି ଥିଲା, ତା ଦେହରେ ବି ଲୋକ ବହୁତ କ୍ଷୟକ୍ଷତି ହେଇଥିଲା। ଆମର ଗ୍ରାମବାସୀ JCB ଡାକି ସେ ଟ୍ରାଙ୍କର ଉଦ୍ଧାର କରିଥିଲୁ, ଯାଇଥିଲା। ତାପରେ ବି ଆହୁରି ଗୋଟେ ଆମ୍ବୁଲାନ୍ସ ସେଇ ରକମ ଅଟକିଥିଲା। ବ୍ଲଡଫ୍ଲୁ ଏରିଆ ଏଠି ଆମର ଧୋୟା ଅଞ୍ଚଳ। ମୁଁ ତ ଭାବିବି ଯେ ଭାରତବର୍ଷ ସ୍ୱାଧୀନ ହେଇଗଲା, କିନ୍ତୁ ଆମ ଧୋୟାବାସୀ ସ୍ୱାଧୀନ ହେଲେନି। ଆମ କଥା ଆଜି ପର୍ଯ୍ୟନ୍ତ କୌଣସି ନେତା, ମନ୍ତ୍ରୀ କତରୁ, ଅଫିସର କତରୁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆମ କଥାକୁ କୌଣସି ଖାତିର କରୁନାହାନ୍ତି। କାହିଁକି ଆମକୁ ଅବହେଳିତ କରୁଛନ୍ତି ଆମେ ବି ନିଜେ ଜାଣିପାରୁନୁ। ଧୋୟାରେ ଆମେ 80,000ରୁ ଲକ୍ଷେ ଭୋଟର ଏଠି ବାସିନ୍ଦା, ଆଉ ଇଏ ସବୁବେଳେ ଅବହେଳିତ। ଏ ବ୍ଲଡ଼ ଏରିଆ ଏଥର 5 ଥର ପାଣି ହେଲା, ତା ଦେହରେ କୌଣସି ପ୍ରତ୍ୟେକ କ୍ଷେତ୍ରରେ ଆମେ ଅସୁବିଧା ଭୋଗ କରୁଛୁ। କାହିଁକି ଆମେ ଏଟା ଅସୁବିଧା ଭୋଗ କରୁଛୁ? ଆମର ସମସ୍ତଙ୍କର ପ୍ରଶାସନର ବି ରହୁଛି, ନେତା ମନ୍ତ୍ରୀଙ୍କର ରହୁଛି, ସମସ୍ତଙ୍କର ତ୍ରୁଟି ରହୁଛି। ଏଇ ତ୍ରୁଟି ଯୋଗୁଁ ଆମେ କୌଣସି ଆମ ଏରିଆରେ ଗୋଟେ ଭଲ ସ୍କୁଲ ବି ନାହିଁ, ଗୋଟେ ମେଡ଼ିକାଲ ବି ଭଲ ନାହିଁ, ଭଲ ରାସ୍ତା ବି ନାହିଁ, ଭଲ କୌଣସି ଜିନିଷ ଆମେ ଭାବୁଥିଲୁ ଯେ ଓଡ଼ିଶାରେ ଆମର ଏଇ ଯେଉଁ 11ଟା ପଞ୍ଚାୟତ ଅଛି, ଏ 11 ପଞ୍ଚାୟତ ସବୁବେଳେ ଯେ ଧୋୟା ଅଞ୍ଚଳ ମରୁଡ଼ିରେ ଯାଏ, ଧୋଇରେ ବି ଯାଏ। କିନ୍ତୁ ଯେ ଆମେ ଚାହୁଁଥିଲୁ ଯେ ଏଟାକୁ ସରକାର ଆମକୁ ଉନ୍ନତ କିଛି ଗୋଟେ ଦେଖିବେ, ଯେ ଆମର ପ୍ରତ୍ୟେକ କ୍ଷେତ୍ରରେ କ୍ଷୟକ୍ଷତି ହେଉଛି, ଯେ ସରକାର ଆମକୁ କିଛି ଗୋଟେ ପ୍ରୋଟେକ୍ସନ୍ ଦେବେ, ଯେ ଆମେ ଆଗାମୀ ଦିନ କେମିତି ସେଟାକୁ ତ ନାହିଁ। କିନ୍ତୁ ରାସ୍ତାଘାଟ ସୁବିଧା ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। କିନ୍ତୁ ବିଶେଷ କରିକି ସରକାରଙ୍କୁ ଆମେ ନିବେଦନ କରୁଛୁ। ଆଗରୁ ବହୁତ କରୁଥିଲୁ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି। ଆମେ ବର୍ତ୍ତମାନ ଆମର ଦାବି 80,000 ପ୍ରବାସୀଙ୍କର ଦାବି ଯେ ଏଇ ଯେଉଁ RD ରୋଡ଼, ଏଇଟା ସବୁଠାରୁ ପୁରୁଣା ରୋଡ଼। ଇଏ ରୋଡ଼ କାମ ଯେମିତି ଠିକ୍ ଭାବରେ କରାଯାଉ, ଆମକୁ ଯେମିତି କମ୍ୟୁନିକେସନରେ ସୁବିଧା କରାଯାଉ, ଆମେ ଯେମିତି ଆଳିକି ସୁବିଧାରେ ସମସ୍ତେ ଏଇ ରାସ୍ତାରେ ଯାତାୟାତ କରିପାରିବୁ। ନା ବ୍ଲକ ଯାଇପାରୁଛୁ, ନା ମେଡ଼ିକାଲ ଯାଇପାରୁଛୁ, ନା କେଉଁଠିକି ଆମର କୌଣସି କିଛି ସୁବିଧା ଏପର୍ଯ୍ୟନ୍ତ କାହିଁକି ମିଳୁନି। ସରକାରଙ୍କ ପାଖରେ ଆମେ ବାର ରିକ୍ୱେଷ୍ଟ କରୁଛୁ ଯେ ଆମେ ଯେଉଁ ଧୋୟାବାସୀ ରହୁଛୁ, ଯେ ଆମକୁ ଟିକେ ସେ ଆଖି ଦୃଶ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆଳି ପଞ୍ଚାୟତ ସମିତି। କ'ଣ କହିବେ ଯେ ରାସ୍ତା ବିଷୟରେ? ରାସ୍ତା ବାବଦରେ ଆମେ ତ ଦୀର୍ଘ ବର୍ଷ ଦାବି କରି ଆସୁଛୁ। ରାସ୍ତା ଏପର୍ଯ୍ୟନ୍ତ ମରଣ ଚିନ୍ତା ପାଲଟିଛି। ବର୍ତ୍ତମାନ 3ଟା ଜିଲ୍ଲାର ଲୋକ ଏପଟେ ଡିପେଣ୍ଡ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟ ଏଠି ହେଉନାହିଁ। ଆମର ନେତାମାନଙ୍କର ମାନସିକତାର ଅଭାବ, ଏଠି ଅଫିସରମାନଙ୍କର ମାନସିକତାର ଅଭାବ, ଏଠି କିଛି କରିବାକୁ କେହି ଚାହୁଁନାହାନ୍ତି। ଏ ଧୋୟା ଲୋକ ସେମିତି ଧୋୟା ହେଇ ପଡ଼ି ରୁହନ୍ତୁ, ୟାଙ୍କ ପାଇଁ କିଛି କରାଯିବ ନାହିଁ। ଏ ଦୁଃଖରେ ଅଛନ୍ତି, ଦୁଃଖରେ ରହୁଛି। କ'ଣ ରହୁଛି, କାହିଁକି ହେଇପାରୁନି? ପ୍ରଶାସନ ତ୍ରୁଟି ନା ନେତାମାନଙ୍କ ତ୍ରୁଟି, ନା କେଉଁ ତ୍ରୁଟି ରହୁଛି? ଏଠି ନେତା ପ୍ରଶାସନ ଉଭୟଙ୍କର ତ୍ରୁଟି ରହୁଛି। ନେତା ଚାହୁଁନାହାନ୍ତି ଏ ରାସ୍ତା ହେଇକି ଏ ଲୋକ କନେକ୍ସନ ହଉ ଏଠିକି ଗୋବିନ୍ଦପୁର ଆଳି ଆଜିକି 3-4 ବର୍ଷ ହେଲା R&D କି ଦିଆହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ R&Dର ଶିଥିଳତା ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ସେ ରାସ୍ତା ହ୍ୟାଣ୍ଡଓଭର ହେଇପାରିନି, R&Dକୁ ହ୍ୟାଣ୍ଡଓଭର ହେଇପାରିନି। ଗୋଟେ ଦୁଃଖର କଥା, ପରିତାପର ବିଷୟ। ଆମେ ରାସ୍ତାରେ ଯେତେବେଳେ ବନ୍ୟା ଆସୁଛି, ବର୍ଷା ଦିନେ ଏତେ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଏଥର ଗୋଟେ ଲୋକ ଆକ୍ସିଡେଣ୍ଟରେ ମାନପୁର ଘୋଷଣା ପାଖରେ ଗାଡ଼ି ବାଡ଼େଇ ହେଇକି ସ୍ପଟ୍ ଡେଥ୍ ହେଲା। ଦୀର୍ଘ 2 ମାସ ପୂର୍ବର କଥା ହେଲା। ଏଇଭଳିଆ ଅବସ୍ଥାରେ ଥାଇକି ରାସ୍ତା ପରେ 9 ଜଣ ଲୋକ ଆକ୍ସିଡେଣ୍ଟରେ ମଲେଣି। ବହୁତ ଥର ବି ଦେଖିଲି ମୁଁ ଆପଣଙ୍କର ଇଏ ଦାବି ରହୁଛି, ଭଲ ମନ୍ଦ ରହୁଛି, କିନ୍ତୁ ବହୁତ ଥର ଆନ୍ଦୋଳନ ବି ହେଉଛି। ନା ଆମେ ଆଗାମୀ ଦିନରେ ୟାକୁ ରୋଡ଼ ବ୍ଲକ୍ କରିବାକୁ ଆମେ ଚିନ୍ତା କରୁଛୁ। 1000 ଲୋକ ରୋଡ଼ ବ୍ଲକ୍ କରିବୁ।
रास्ता जेपर्यंत कनसेंट न देछि गवर्नमेंट सरकार न देछि प्रशासन न देछि आम से पर्यंत आम रोड ब्लॉक जारी रहिबो। धोई अंचल कहीं अवहेलित देखुं बर्तमान कहार प्रशासन कौन एठी प्रशासन किसी प्रशासन भूमिका नेता माने चाहिए प्रशासन से डेभलप करने चिंता करेंगे नेता मैंने चाहूना डेभलप हो बोली कौन सरकार को कहे सरकार को आम कहूँ जेपर्यंत आम रोड्र स्थायी समाधान न होइछि से पर्यंत आम लोक आंदोलन जारी रखिए। आळीरू मनोज पंडाଙ୍କ रिपोर्ट अपराह्न लाइव।